ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ଫିର୍ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର ଡେଲି ଲାଇଫ୍ ବ୍ଲଗ୍ ଭିଡ଼ିଓ ବନାଏ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ, ଆଜି କେତେ ସୁନ୍ଦର, ମାନେ ବ୍ୟାକଗ୍ରାଉଣ୍ଡ ବଢ଼ିଆ ସୁନ୍ଦର ଅଛି। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି ଆଉ ମୁଁ କେଉଁଠି ଆସିକିରି ଭିଡ଼ିଓ ବନାଉଛି କି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆପଣମାନେ ୟୁଟ୍ୟୁବରେ କେମିତି ସକ୍ସେସ୍ ହେବେ। ତ ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ବି ତ ଭଲସେ କହିପାରୁନାହିଁ, କାରଣ ଫେସ୍ କ୍ୟାମେରାରେ ମୁଁ କେବେ ମାନେ ଏତେ କହିପାରେ ନାହିଁ। ତ ତା ସରି ମାଗି ଦେଉଛି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। କେତେ ସୁନ୍ଦର ଚାରିଆଡ଼େ, ମାନେ ପ୍ରକୃତି, ଧରିତ୍ରୀ ମା କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ମୁଁ ଏଇଠି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ସେ ସବୁ କଥା ଛାଡ଼ିକିରି ଟପିକ୍ ଉପରକୁ ଆସିବା। ତ ଆପଣମାନେ ବି ଭାବୁଛନ୍ତି ନା, ଆମେ ବି ଗୋଟେ ଫେମସ୍ ୟୁଟ୍ୟୁବର ବନିବା ପାଇଁ? ତ ମୁଁ ଆପଣମାନଙ୍କୁ କହିବି କେମିତି ୟୁଟ୍ୟୁବରେ, ଯେମିତି ଆଜି ଦେଖ, ଫେମସ୍ ପୁରା ସୌରଭ ଯୋଶୀ ବ୍ଲଗ୍ ଭିଡ଼ିଓ, ମାନେ ପୁରା ତାକୁ ଲାଖ ଲାଖ ସବସ୍କ୍ରାଇବର, ଆଉ ଲାଖ ନାହିଁ ଯେ ତ ପୁରା ମିଲିୟନ୍ ସବସ୍କ୍ରାଇବର। ସିଏ ବି ଆମ ଭଳି ଗୋଟେ ଗରିବ ଫ୍ୟାମିଲିର ପିଲା ଥିଲା ଆଉ ସିଏ ବି ଦିନ ରାତି ପରିଶ୍ରମ କରିକିରି ଆଜି ଦେଖ ସିଏ କେଉଁ ଲେବଲରେ ଅଛି ଆଉ ମାସକୁ ତ ଲକ୍ଷେ ଲକ୍ଷେ କମାଉଛି ବ୍ଲଗ୍ରୁ। ତ ଆପଣମାନେ ବି ଭାବୁଥିବେ ନା, ମୁଁ ବି ସୌରଭ ଯୋଶୀ ଭଳିଆ ଗୋଟେ ବ୍ଲଗର ହେବି ବୋଲିକିରି। ତ ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଏଣ୍ଡ ତକ ଦେଖନ୍ତୁ, ଯାହାର ଫଳରେ ଆପଣମାନେ ଜାଣିପାରିବେ ଆଉ ମାନେ ଜୀବନରେ କିଛି କରିପାରିବେ, ୟୁଟ୍ୟୁବରେ କେମିତି ସକ୍ସେସ୍ ହୋଇପାରିବେ। ଖାଲି ଚ୍ୟାନେଲ୍ କ୍ରିଏଟ୍ କରିଦେଲେ ହେବନି ଯେ ଆପଣ ଜଣେ ୟୁଟ୍ୟୁବର ବନିଗଲେ। ଚ୍ୟାନେଲ୍ ଏଠୁ ମାନେ ଜେଡ଼୍ ଯାଏଙ୍କା ସେତିକି କାମ ଆସିବାକୁ ପଡ଼ିବ, ସେତିକି ଶିକ୍ଷା କରିବାକୁ ପଡ଼ିବ। ବିନା ଶିକ୍ଷାରେ କିଛି ବି ହୋଇନଥାଏ। ଆଉ ଆମେ ଚ୍ୟାନେଲ୍ କ୍ରିଏଟ୍ କରିଦେଲେ, ତା ଭିଡ଼ିଓ ଅପଲୋଡ଼ କରିଦେଲେ, ଭାବିବେ ଆମର ଭିଡ଼ିଓ ପୁରା ଭାଇରାଲ୍ ହେଇଯିବ, ତାହା କେବେ ବି ନୁହେଁ। ତାହା କେହି ମଧ୍ୟ ଜାଣିନଥାନ୍ତି ନା ବଡ଼ ବଡ଼ ୟୁଟ୍ୟୁବର ଜାଣିଥାନ୍ତି। ୟୁଟ୍ୟୁବ କେତେବେଳେ କେଉଁ ଭିଡ଼ିଓକୁ ଭାଇରାଲ୍ କରିଥାଏ, ସେଇଟା କିଏ ବି ଜାଣିନଥାଏ। ଆପଣ ଆପଣଙ୍କର କାମ କରନ୍ତୁ ଆଉ ସବସ୍କ୍ରାଇବର ପଛରେ କେବେ ମଧ୍ୟ ଦୌଡ଼ନ୍ତୁ ନାହିଁ। ଯିଏ ଭ୍ୟୁ ପଛରେ, ସବସ୍କ୍ରାଇବର ପଛରେ ଦୌଡ଼ିଥାଏ ନା, ସେ କେବେ ମଧ୍ୟ ସକ୍ସେସ୍ ହୋଇପାରେ ନାହିଁ। ତେଣୁ ଆପଣମାନେ ଯଦି ଜଣେ ସକ୍ସେସ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ମାଇଣ୍ଡକୁ ଫାଷ୍ଟ ସେଟ୍ କରନ୍ତୁ। ଆଉ ମାନେ ଆଜି ଆପଣଙ୍କର 10 ଭ୍ୟୁ ଆସିଲା, କାଲିକି କେମିତି ଆପଣଙ୍କର 20 ଭ୍ୟୁ ଆସିବ, ସେଇ ହିସାବରେ ଆପଣ କଣ୍ଟେଣ୍ଟ ବନାନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ। ଏମିତି ନାହିଁ ଯେ ଆଜି ଆମେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବା ଆଉ ଭ୍ୟୁ ଆସିଲାନି। ଅନେକ ଲୋକ ତ ଥାଆନ୍ତି, ସେମାନେ ୟୁଟ୍ୟୁବକୁ, ମାନେ ୟୁଟ୍ୟୁବକୁ ଆସିଥାନ୍ତି ଆଉ ଫେମସ୍ ହେବାକୁ, କିନ୍ତୁ ଯେତେବେଳେ ସେମାନଙ୍କର ଭ୍ୟୁ ଆସେନି ଆଉ ସେମାନେ ମାସେ 15 ଦିନ କାମ କରିଥାନ୍ତି, ଭ୍ୟୁ ନ ଆସିଲେ ସେମାନେ ଡିମୋଟିଭେଟ୍ ହୋଇଯାଆନ୍ତି ଆଉ ଚ୍ୟାନେଲକୁ ଛାଡ଼ି ଦିଅନ୍ତି। ତ ସେମିତି କେବେ ମଧ୍ୟ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣ ସକ୍ସେସ୍ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଲଗାତାର କାମ କରନ୍ତୁ। ଯେମିତି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ବିନା ସଂଘର୍ଷରେ କିଛି ମଧ୍ୟ ହାସଲ କରି ହୁଏ ନାହିଁ। ସଂଘର୍ଷ ବିନା ନା କିଛି ମିଳିଛି, ନା କିଛି ମିଳିବ। ସେଥିପାଇଁ ଜୀବନ ହେଉଛି ଏକ ସଂଘର୍ଷ। ଆଉ ଆମେ ଯଦି କିଛି କରିବାନି ଆଉ ଉପରକୁ ଅନେଇଥିବା ଆଉ ପଡ଼ିବ ଫଳ ଆମେ ଖାଇବା, ସେମିତି କେବେ ମଧ୍ୟ ଭାବନ୍ତୁ ନାହିଁ। ଆଜି ଦେଖ, ସୌରଭ ଯୋଶୀ ଆଉ ଯେଉଁ ମନୋଜ ଡେ, ଏମାନେ କେତେ ଲୋ, ମାନେ କେତେ ଗରିବ ପରିବାରର ପିଲା ଥିଲେ। ସେମାନେ ବି ଦିନ ରାତି ପୁରା ପରିଶ୍ରମ କରିଛନ୍ତି। ସୌରଭ ଯୋଶୀ ଆଜି ସିଏ କେତେ ବଡ଼ ବ୍ଲଗର ହୋଇଛି। ସିଏ ବି କେତେ ମାନେ କେତେ ପରିଶ୍ରମ କରିକିରି ଆଜି ସିଏ କେଉଁ ଲେବଲରେ ଅଛି। ତ ସେହିଭଳି ଆପଣମାନେ ମଧ୍ୟ ପରିଶ୍ରମ କରନ୍ତୁ ଆଉ ଭଲରୁ ଭଲ ବେଟର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ମଧ୍ୟ ୟୁଟ୍ୟୁବର ବନିପାରିବେ। ଫାଷ୍ଟ ଶିଖିବାକୁ ଚେଷ୍ଟା କରନ୍ତୁ। ବିନା ଶିକ୍ଷାରେ କୌଣସି ମଧ୍ୟ କାମ ହୋଇନଥାଏ। ଆଉ ଆପଣମାନେ କିଛି ଶିଖିନଥିବେ ଆଉ ଇନକମ୍ କରିବାର ମାନେ ଲୋଭ ଆପଣଙ୍କ ମନ ଭିତରେ ଥିବ। ଯେଉଁମାନେ ଇନକମ୍ କରିବା ପାଇଁ ଆସିଥାନ୍ତି ନା, ସେମାନେ କେବେ ମଧ୍ୟ ସକ୍ସେସ୍ ହୋଇପାରନ୍ତି ନାହିଁ। ତେଣୁ ଫାଷ୍ଟ ଶିଖିବାକୁ ପଡ଼ିବ। ବିନା ଶିକ୍ଷାରେ କୌଣସି କାମ ହୋଇନଥାଏ। ଯେପର୍ଯ୍ୟନ୍ତ ଆମେ କିଛି ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ଗୋଟେ ଟଙ୍କା ମଧ୍ୟ ଇନକମ୍ କରିପାରିବା ନାହିଁ। ଆଉ ଯଦି ଭିଡ଼ିଓ ଅପଲୋଡ଼ କରିବା, ଆମର ଭ୍ୟୁ ଆସେନି, ସେତେବେଳେ ତ ମନ ଦୁଃଖ ହୁଏ। ବହୁତ କଷ୍ଟ କରିକିରି ଭିଡ଼ିଓ ବନେଇଥାନ୍ତି ଆଉ ଭ୍ୟୁ ଆସେ ନାହିଁ, ସେତେବେଳେ କଷ୍ଟ ହୁଏ। ତଥାପି ଆପଣମାନେ ଛାଡ଼ନ୍ତୁନି ଆପଣଙ୍କର ମାନେ ଲକ୍ଷ୍ୟ ଯେ ଆଜି ଭ୍ୟୁ ଆସିଲାନି, କାଲିକି ନିଶ୍ଚୟ ଭ୍ୟୁ ଆସିବ। ତ ଆପଣ ଆପଣଙ୍କ ମାଇଣ୍ଡକୁ ଫାଷ୍ଟ ସେଟ୍ କରନ୍ତୁ ଆଉ ନୂଆ ନୂଆ କଣ୍ଟେଣ୍ଟ ବନାନ୍ତୁ। ଯିଏ କ୍ରିଏଟର୍ ହୋଇଥାଏ ତ ତାକୁ ଦିନ ରାତି ମାନେ ନିଦ ହୋଇନଥାଏ। ଆଜି ଏ ଟପିକ୍ ବନେଇବି, କାଲିକି ଆଉ କ'ଣ ଟପିକ୍ ବନେଇଲେ ଅଡ଼ିଏନ୍ସ ମାନେ ମୋତେ ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ମୋ ଭିଡ଼ିଓ ବି ଭାଇରାଲ୍ ହେବ। ତ ସେମିତି ଆପଣଙ୍କ ମାଇଣ୍ଡକୁ ଫାଷ୍ଟ ସେଟ୍ କରନ୍ତୁ ଆଉ ଅଧିକରୁ ଅଧିକ ମାନେ ବେଟର୍ରୁ ବେଟର୍ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଭିଡ଼ିଓ ବି ଦିନେ ଭାଇରାଲ୍ ହେବ ଆଉ ଆପଣ ବି ମଧ୍ୟ ୟୁଟ୍ୟୁବରୁ କିଛି ଇନକମ୍ କରିପାରିବେ। କାରଣ ୟୁଟ୍ୟୁବ ଏମିତି ଏକ ପ୍ଲାଟଫର୍ମ ଯାହା, ଦେଖ, ୟୁଟ୍ୟୁବ ଥରେ ନିଜର କ୍ୟାରିୟର ବନେଇଦେଲା ମିନ୍ସ ଆପଣ ୟୁଟ୍ୟୁବରୁ ମାନେ ଯେତିକି ସମ୍ମାନ ପାଇବେ, ଇନକମ୍ ପାଇବେ, ଲାଇଫରେ ଏନ୍ଜୟ ମଧ୍ୟ କରିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ଜଣେ ସକ୍ସେସ୍ ମାନେ ସଫଳ ୟୁଟ୍ୟୁବର ହେବା ପାଇଁ, ତାହେଲେ ଆପଣ ଆପଣଙ୍କର କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଅନ୍ୟର କଥାକୁ ଶୁଣନ୍ତୁ ନାହିଁ। ଲୋକମାନେ ତ ବହୁତ ଅଛନ୍ତି, କାରଣ ଯିଏ ମାନେ କ୍ରିଏଟର୍ ହୋଇଥାଏ ତାକୁ ବହୁତ କଥା ଭଲ କମେଣ୍ଟ କରନ୍ତି ଆଉ ଖରାପ ବି କମେଣ୍ଟ କରିଥାନ୍ତି। ତ ସେମାନେ ସମସ୍ତେ କହିଥାନ୍ତି, ଇଏ ପାଗଳ ଭଳିଆ ସବୁଦିନେ ଖାଲି ଗପୁଛି। ଯେପର୍ଯ୍ୟନ୍ତ ଆମେ କିଛି ପ୍ରୁଫ୍ ଦେଖେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମତିକି କିଏ ବି ସପୋର୍ଟ କରିବେନି ଆଉ କିଏ ବି ମଧ୍ୟ ବିଶ୍ୱାସ କରିବେନି। ତେଣୁ ସବୁଦିନେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ତେବେ ଯାଇ ଆପଣମାନେ ସକ୍ସେସ୍ ହୋଇପାରିବେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଲୋକମାନଙ୍କୁ ମୋଟିଭେଟ୍ କରାଇବା ପାଇଁ, ଆଗକୁ ବଢ଼ାଇବା ପାଇଁ କିଛି ମାନେ ନଲେଜ ଦେଇଥାଏ। ଏଇଟା ମୋର ହେଉଛି ବ୍ଲଗ୍ ଚ୍ୟାନେଲ। ଏଇ ଚ୍ୟାନେଲରେ ମୋର daily life blog video upload କରେ। ତ ଜୟ ହିନ୍ଦ, ଜୟ ଭାରତ।